ଖାତାରେ ଟିକେ ବଢିଗଲାଣି। କେତେ ମୋର ହେଲାଣି କି? ତମର 27,965 ଟଙ୍କା ବାକି ହେଇଗଲାଣି। ହଁ ତେଣୁକରି ମୁଁ ଅବିକା ଦୋକାନ ଚାର୍ଜ ଅବିକା ରତ୍ନେନ୍ଦ୍ର ବୁଝୁଛନ୍ତି। 27,965। ହଁ ଶଳା ତମ ଦୋକାନର ସବୁ ଯାକ କେବିନି ଫେବିନି ବିକିଲେ 27,965 ହବ। ଆବେ ରତନା ବାବା କହୁନ। ଆବେ କାଇଁ ଦେଖିଲୁ ସଉଦା ଖାତାଟା ଦେଖିଲୁ? ଖାତା ଦେଖିଛି ଦୁନିଆ ବାକି ହେଲାଣି ସମସ୍ତ। ତମେ ଆବେ ଦେଖିଲୁ ଆମ ଗାଁରେ ଅଧିକା କାହାର ବାକି ଅଛି ଦେଖୁନୁ। ଅଧିକା ବାକି ଦେଖୁନ, ଅଧିକା ବାକି ଫକିରାର ବା ଅଧିକା ବାକି। ଫକିରାଇର ଅଧିକା ବାକି ହଁ। କେତେ ପଇସା ହେଇଛି ଦେଖିଲୁ? 27,965 ଟଙ୍କା ହେଲାଣି କାଲି ସୁଦ୍ଧା। 27,000 965। ଆବେ ଏତେ ଗୁଡାକ ବାକି ତାର ହେଇଗଲା। ମୋଲା ଯିଏ ଯାହା ଆଉଛନ୍ତି ତା ନାଁ କହି ନଉଛନ୍ତି। ସେ କହିଛି ତମେ କଣ କହିଲ? ତମେ ବା ତାକୁ ମୁଣ୍ଡେଇ ରଖିଛ। କଣ ମୁଁ ତ କହୁଛି ତାକୁ ଲିମିଟ 5 ଟଙ୍କା କର। ତମେ ତ ତାକୁ 27,30 ଗତି କଲାଣି। ସେ ପଇସା ବାକି ଦଉଛି ପଇସା ବାକି ପଇସା। କାଳୀ ପୂଜାରେ ବା ଖାତା ପୂଜା ହବ ଦୋକାନ। ଆଉ ମୁଁ କଣ କରିବି? ତୁ ଦୋକାନରେ ପାଉଛୁ ମାଗଣୁ ତାକୁ ପଇସା। ତମେ ତାକୁ କହୁନ। ମୁଁ କହିବି କାହିଁକି? ହେଇ ଯାଉ ଫକିରା ଯାଉଛି। ହେଇ ମୁଁ ତା ଡାକୁଛି ରୁହ। ଫକିରା ର ପାଟି କରନା। ଆଉ ଏଡେ ବଡ ପାଟିରେ ଡାକୁଛୁ କେମିତି? ସୁତ୍ରାଇ ସାତ୍ରାଇ ତାଠାରୁ ପଇସା ଟାକୁ ଆଣିବ ନା ଏଡେ ବଡ ପାଟିରେ ଡାକୁଛୁ? ତମେ ଇଆଡେ କହୁଛ ମୋର ବଡ ଗରାଖି, ଇଆଡେ ପୁଣି ସୁତ୍ରେଇ ସାତ୍ରେଇ ନୁହଁ। ଆଇଲା ପାଟି କରନି ଆଇଲାଣି। ଫକୀରେନ୍ଦ୍ର ଦାଦା ଟିକେ ଶୁଣିଲ। ନମସ୍କାର। କଣ କହୁଥିଲ? ନାଇଁ ମୁଁ କହୁଥିଲି କଣ, ଖାତାରେ ଟିକେ ବଢିଗଲାଣି। କେତେ ମୋର ହେଲାଣି କି? ତମର 27,965 ଟଙ୍କା ବାକି ହେଇଗଲାଣି। ହଁ ତେଣୁକରି ମୁଁ ଅବିକା ଦୋକାନ ଚାର୍ଜ ଅବିକା ରତ୍ନେନ୍ଦ୍ର ବୁଝୁଛନ୍ତି। 27,965। ହଁ ଶଳା ତମ ଦୋକାନର ସବୁ ଯାକ କେବିନି ଫେବିନି ବିକିଲେ 27,965 ହବ। କି ମୋ ବାପା ତମକୁ କଣ କୁହେ? ବାରମ୍ବାର କଣ କୁହେ? ଫକୀରେନ୍ଦ୍ର ଜମା ଯୁକ୍ତି ତର୍କ କରନି। ତମ୍ଭେ ଯେତେବେଳେ ନେଇଛ ଇଏ 5 ମାସର ଗଡି ଏତିକି ହେଲାଣି। କଣ ଗୋଟିଏ ମାସରେ ନେଇ 4 ମାସ 20 ଦିନ ଖଣ୍ଡେ ହେଇଗଲାଣି। ମାନେ ମିଶିକି ଟୋଟାଲ ପଇସା ବାକି ଆମର ହେଇଗଲାଣି। ତ ରାସନ ଆଣୁଛୁ ଖଗାଇ ଦୋକାନରୁ। ହଁ ଆଳୁ ଫାଳୁ ତ ବାପିନା ଦୋକାନରୁ ଆଣୁଛୁ। ତମର ଏ ପାନ ପୁଡିଆ ଖାଇକି 29,000 କେତେ ଟଙ୍କା? 27,965। 27,965। ହଁ ମୁଁ ସହ ବାକି ପଇସା ଦେବିନି। କଣ ତମ ଦୁନିଆ ବୋଲ ସପଲ 4ଟା ଏତେ ପଇସା ବାକି ନେଖି ଦଉଛ କୁଆଡେ କଣ? ତା କହୁନୁ ପଇସାଟା ଦବ। ପଇସାଟା ଫକିରାଇ ଦେବେ। ମୁଁ ଶୁଣ ଯାହାକୁ ପଠେଇଦବ ସପଲ 4ଟା ଦେ। ସେ ବାସନ୍ତୀ ବଡ ହେଇଥିଲା କହିଲା ହର ଡାଲି ଅଧିକ କିଲି ଫକିରାଇ ଦବ। କାଲି କହିନଥିଲ ଯାହା ଆଣିବୁ ଯାଇକି ବାବା ଦୋକାନ ନେଇ ଆସିବୁ ବୋଲି। ଶୁଣୁ ଆବେ ଶୁଣ ଦୋକାନଟା ଦାଦାର ଚାଲୁ ନଥିଲା। ଦେ ସପଲ ଦେ। କଣ ତମେ ମତେ କହିଲ ମୁଁ ଆଇଲି ସେଥିପାଇଁ। ଆବେ ମୁଁ କହିଲି ଦୋକାନଟା ଚାଲୁନି। ତାଙ୍କ ଦୋକାନରୁ ଗାଁ ଲୋକ ସମସ୍ତେ ସଉଦା ନେଲେ ତାଙ୍କ ଦୋକାନଟା ଚାଲିବ। ଶଳା ମୋ ନାଁ କହିଦେଇକି ତମେ ସବୁ ବାକି ନଉଛ। ମଲା ତମେ କହିଲ। ତମେ କହିଲ ବୋଲି ମୁଁ ଆଇଲି ନା ମୁଁ କଣ ପାଇଁ? ତମ ନାଁ କହିକି ଆସି ନେଇ ଯାଉଛନ୍ତି। ଘଟଣା କଣ? ଯିଏ ତା ଆଉଛି କହୁଛି ଫକିରା କହିଲା ଦିଅ। ଯା ମୁଁ ଆଗରୁ ପଳା। ଲୋକ ହଁ ବଡା ତୁ କଣ ବଢିଆ କେକ୍ ଆଣିଛୁ? ହଁ ନଉନ କେକ୍ ଗୁଟା ଦେଲୁ। ଲୋଟ ଚକ ପାଏ ଖାଇଲଣି? ଦେ ସେ ବୁଢା ମଣିଷ ଖାଉଛେ ଦାନ୍ତରେ ହବ। 10 ଟଙ୍କା ବଡା ଦିଅ। 10 ଟଙ୍କା? ହଁ ଫକିରା ଖାତାରେ ପକେଇଦ। ମୋ ମୁଣ୍ଡ କାମ କରୁନି ଆଜି। ମୋ ମୁଣ୍ଡ ଦାଦା ତମେ କଣ ମୁଁ କଣ ତମେ ଖାଇବ କେକ୍ ଖାଇବ ଖୁସିରେ ମୁଁ ପଇସା ଦେବି? ତମେ କହିଥିଲ ଯୋଉ କେକ୍ ସରିଯାଇଥିଲା। ହଁ ତା ପୁଣି କହିଥିଲ ନା କେକ୍ ଆଇଲେ ତମେ ନେଇଯିବ ମୋ ନାଁ କହିକି। ମୁଁ ତମକୁ କହିଲି ମୋ ନାଁ କହିକି ତମକୁ କହିଛି। ଆଉ ତମେ କହିଲ ନେଇଯିବ ଆଇଲେ ଗୋଟେ ମୁଁ ଇଏ କରିଦେବି। ଦେଖିଲ ତ ମୁଁ ତ ନେଲି ତମ ନାଁ କରିଦେଲି। ବଡା ତମ କେକ୍ ଦେଇଦେଲ। କେକ୍ ଦେଇଦିଅ ଆମେ ରଖିଦଉଛୁ। ସେ ମନା କଲାଣି। ଶିଳ୍ପପତି ନା କଣ ମୋ ନାଁ କହିଦେବି? ମୁଁ ସେ କଥା ଜାଣିନି। ତୁ ପଇସାଟା ତୁ ବାପା ଦେଲୁ ମୋର କାଳୀ ପୂଜାରେ ଖାତା ପୂଜା ହବ। ବଡା ଶୁଣ ଟିକେ ଶୁଣ ମ। ତମେ କେଇଥର ଆସି ନେଲ ଫକିରା କହୁନ? ମୁଁ 10 ଥର ଖଣ୍ଡେ ନେଇଛି। ବାପା ଶୁଣୁ ଏମିତି ଆଉ ଯଦି 10 ଜଣ ଯଦି ଆସିଥିବେ 10 ଥର ଦାଦା ତମେ ଚିନି ଚାଉଳ ଯାହା ପାଉଛ ଏଇଠୁ ନଉଛ। ତମେ କହିଛ ତମେ ତ କହିଛ ଯାହା ଦରକାର ହବ। ମୁଁ କହିଲି ତାଙ୍କ ଦୋକାନଟା ଚାଲୁନି ବୋଲିକା ତମେ ନବ। ଏଗୁରା ଦାଦା ସବୁ ତମର କାମ। ତମେ ମତେ ଗୋଟେ ବାସନ୍ତୀ ବଡ ଆଇଥିଲା ପରନ ହର ଡାଲି ଅଧି କିଲି ଆଳୁ କିଲେ ହେଲା ଏଗୁରା ସବୁ ନେଇକି ଯାଇଛନ୍ତି। ଗାଁରେ ମାଇକିନା ବି ଆଉଛନ୍ତି ତୋ ନାଁ କହିକି ନଉଛନ୍ତି ହେଲା। ତମେ ସେଟା ମନା କରୁନ? ଏ ନାଇଁ ମୋର ମୁଁ ତାପରେ ବାପା ତାଙ୍କ ଘରେ ଯୋଉ ଭଡା ନାହାନ୍ତି ଉପର ଘରେ ତାଙ୍କର ସେ ଫେରିବାଲା ବି ଆସି ନେଇଯାଉଛନ୍ତି। ଫକିରା କଲେ ସଫଳ ବାର ଦିଅ ସବୁ ନେଇଯାଉଛନ୍ତି। ସେଗୁରା ବି ନଉଛନ୍ତି ସେ। ଇଏ ଶଳା ମୁଁ ଦେଇପାରିବିନି ବାକି ବୁକର। ମୁଁ ଯାଉଛି ତମେ ତମର ବୋପା ପୁଅ ବୁଝାବୁଝି ଯିବ। ମୁଁ କେତିକି ନେଇଛି ସେଇଟା ହିସାବ କରି ବାହା କର। ମୁଁ ଟଙ୍କାଟା ଦେବି। ସେଗୁରା ଆମେ ସବୁ ଜାମ୍ବା ଲେଖିଛୁ ଫକିରା ଟୋଟାଲ ଦେଖିଲ ଧାନ ଟୋଟାଲ ଟିକେ ଦେଖ। ହଁ କୋଉ ତାରିଖରେ କିଏ ନେଇଛି ସବୁ ଲେଖା ଲାଇନ ରଖା ହେଇ ସବୁ ହେଲା। ଜାଣିପାରୁନ ବୋଧେ କିଛି।
ଏ ବିଦ୍ୟା ଦା ମୁଁ କଣ ଜମ୍ବାଡି ବିକି ଦେବି ନା କଣ? ତମେ ସେଇଟା ଦୋକାନୀ କି ଆଗରୁ କହିବା କଥା। ତମେ ଦୋକାନକୁ କହିବା କଥା। ଆରେ ତମକୁ କହିଲି ଦାଦାଙ୍କ ଦୋକାନ ଟା ଚାଲୁନି, ତମେ ସମସ୍ତେ ଗାଁ ଲୋକ ଏଇଠୁ ଆଣିବ, ଅନଲାଇନ ରୁ କିଛି ଆଣିବନି। ଏତେ କଥା ବୁଝେଇଥିଲେ ଆମେ କାହିଁ ସେ କଥା କହିଥା। ହେଲା ତମେ ଅନଲାଇନ କଥା କହିଲ ଆମକୁ ସେମିତି ବୁଝି କହିଥା ନାଇଁ। ହଁ। ମୁଁ ଯେତେବେଳେ ଯାକୁ ପଠେଇ ଫୋନ କରି ତମେ ଦବ, ତମେ ସେ କଥା ମୁଁ କହିବି ବାପା ସେ କଥା କହିଛନ୍ତି ସେ? ନା ତମେ ସେଇଟା କହିବା କଥା। ହଉ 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 ତମେ ତମର ବୁଝାବୁଝି ହୁଅ, ମୁଁ କିନ୍ତୁ ବାକି ପଇସା ଦେଇପାରିବି। କଣ? ଯୋଉ ଦିନ ଯାକେ ବଞ୍ଚିଥିବି ହଁ। ସେଇଦିନ ଯାକେ ବାକି ତମେ ଦେଲେ ଦବ, ମୁଁ ମରିଗଲେ ବୁଡିଯିବ। ମୁଁ ଯାଉଛି। କହିପାରୁନି ରତନା କାଳୀ ପୂଜା 4 ଦିନ ଥବ, ଯଦି ପଇସା ନ ଆସିକି ପହଞ୍ଚିଲା ହଁ ତା ଘରକୁ ଯିବା, ଧାନ 4 ଅଖା ଟେକି ନେଇଯିବା। ଚାରି ବାପା କଣ ହେଇଯିବ? ଆଉ ଯେତେ ଅଖା ପାଇବା ଟେକିକି ନେଇଯିବା, ଧାନ ଚାଉଳ ଯାହା ଥବ ଟେକି ତମେ ତା ଗାଡି ଟା ଅଟକେଇଲା ଆଗେ ସେ ସାଇଜ ହେଇଯିବ। ରହିଥା। ତମେ ତା ଗାଡି ଅଟକାଅ। ସେ ବାକିରେ ପଇସା ଖାଇଲା ଇଏ ଆତା ନା କହି ସବୁ ଖାଇଲା, ଆମେ କୋଉଠି ବସିକି ଇଏ କରିବା? ନିଜେ ତ ଖାଇଲା ଗାଁ ଲୋକଙ୍କୁ ଖୋଇଲା। ହଁ ହଁ କେମିତି ଦେଖିଲି ପଟି ମରା ହେଲା, କେମିତି ଦେଖିଲି ଫକିରା ହଁ ହଁ। ଦେଖେ ଆପରେ ଦେଖେ ଯା କଣ ହଉଛି, ଖାଲି ଦେଖେ କଣ ପୁଣି କରିବୁ? ଏମିତି ପଟି ମାରିବ ନ୍ୟାୟ ନିଶାବ କରିବ ତ, ହଁ। ହଁ ଡାକିବ ତ ପଞ୍ଚାୟତ ଡାକିବ ତ, ଡାକୁ ଛିପ ପକେଇକି ନାକ ଘଷେଇବି। ହଁ ଠିକ କଥା ହେଲେ ସେମିତି ବାକି ଖାଇଛୁ ଦବୁ, ଆଉ ଯିବୁ କୁଆଡେ? ଦବ। ଆ ବଡ ତାପରେ ନଦେଲା ହଁ। ସିଧା ଗାଡି ଅଟକି ଆମେ ରଖିଦବୁ। ଆମ ସେଇଟା ଆଉ ବୋପା ପୁଅ କାହାର ନୁହଁ ଜାଣିଥିବ। ତୁ ଭାବିଛୁ ହଉ ବାପା ତମେ ଟିକେ ବସ୍ତା, ମୁଁ ଆଉଛି ଟିକେ। ସବୁବେଳେ ପଟି ମାରିଛୁ ଆମକୁ, ଆଉ ଆଇଛୁ ତୁ ଆଉ ବୁଝିଲୁ। ଆଚ୍ଛା ଆଚ୍ଛା। ଦେଖ ହଉ, କେମିତି ହଉ, ପଟି ହଉ। ମରା ହଉଛି ତ, କାଳୀ ପୂଜା ଭିତରେ ଦେଖ କେମିତି ଗୋଟେ ରଗଡ କେସ୍ ହଉଛି। ଆଉ ତା ଚାଳ ବାଳ ସବୁ ବିକିଦବ ଆଉ। ଦେଖେ ହଁ ଗାଡି ନଦବ ତା ଚାଳ ବାଳ ସବୁ ବିକିଦବ।